ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଦେଖନ୍ତୁ, ଗୋଟେ NGO ତରଫରୁ ଆପଣଙ୍କର ସବୁ ରିକ୍ୱାର୍ମେଣ୍ଟ ଅଛି, ଯିଏ ହେଉଛି ଗୋଟେ ରେପୁଟେଡ଼୍ NGO ଯାହାର କି ନାଁ ରହୁଛି ସେପଟ ତରଫରୁ ଆପଣଙ୍କର ସବୁ ରିକ୍ୱାର୍ମେଣ୍ଟ ଅଛି। ଦେଖନ୍ତୁ ତା'ର ଏଇସବୁ ଜାଗାରେ ରିକ୍ୱାର୍ମେଣ୍ଟ ରହୁଛି, ଇନ୍ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ହେଲ୍ଥ ଇନଷ୍ଟିଚ୍ୟୁସନ୍ ଅଫ୍ ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଥିବା ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ହେଲ୍ଥ ଇନଷ୍ଟିଚ୍ୟୁସନ୍ରେ ଆପଣଙ୍କର ସବୁ ରିକ୍ୱାର୍ମେଣ୍ଟ ରହୁଛି, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡ଼େଟ୍କୁ ଆବେଦନ କରିପାରିବେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି, ଆମେ ଡିଟେଲ୍ ଦେଖିବା। ଦେଖନ୍ତୁ ଫାର୍ଷ୍ଟ ଅଛି ଆପଣଙ୍କର HR ମ୍ୟାନେଜର ପାଇଁ, ତା'ପରେ ଅଛି ଆଟେଣ୍ଡାଣ୍ଟ ପାଇଁ, ସିରିଏଲ୍ ନମ୍ବର 3ରେ ରହୁଛି ଏକାଉଣ୍ଟାଣ୍ଟ ପାଇଁ, ସିରିଏଲ୍ ନମ୍ବର 4ରେ ରହୁଛି ରେଡ଼ିଓଗ୍ରାଫର ପାଇଁ, ତା'ପରେ ସିରିଏଲ୍ ନମ୍ବର 5ରେ ରହୁଛି ECG ଟେକ୍ନିସିଆନ୍ ପାଇଁ ତା'ର ସବୁ ରିକ୍ୱାର୍ମେଣ୍ଟ ଅଛି। ଦେଖନ୍ତୁ ଆମେ ଡିଟେଲ୍ ଦେଖିବା ଏସବୁ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ HR ମ୍ୟାନେଜର ପାଇଁ ନମ୍ବର ଅଫ୍ ପୋଷ୍ଟ ହେଉଛି ଗୋଟେ ପୋଷ୍ଟ ଅଛି ଉଭୟ ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ। ଏଜ୍ 21ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ୟା ପାଇଁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍, ତା ସହିତ ଆପଣ DCA କିମ୍ବା PGDCA କରିଥିବା ଦରକାର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଯେଉଁମାନେ MBA କରିଥିବେ HR କିମ୍ବା ଫାଇନାନ୍ସରେ ସେମାନଙ୍କୁ ପ୍ରିଫରାନ୍ସ ଦିଆଯିବ। ତା'ପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର 2ରେ ଅଛି ଆଟେଣ୍ଡାଣ୍ଟ ପାଇଁ, ଯାହାର କି ନମ୍ବର ଅଫ୍ ପୋଷ୍ଟ ହେଉଛି 15ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି ଉଭୟ ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ। ୟା ପାଇଁ ଆପଣ 10ମ ପାସ୍ କରିଥିବା ଦରକାର। ଏଜ୍ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ କିମ୍ବା 50 ବର୍ଷରୁ ଅଧିକ ହୋଇନଥିବା ଦରକାର। ତା'ପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର 3ରେ ଅଛି ଆପଣଙ୍କର ଏକାଉଣ୍ଟାଣ୍ଟ କମ୍ DO ପାଇଁ, ଯାହାର କି ନମ୍ବର ଅଫ୍ ପୋଷ୍ଟ ହେଉଛି 9ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ୟା ପାଇଁ ଏଜ୍ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହୋଇନଥିବା ଦରକାର ଏବଂ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଇନ୍ କମର୍ସ ୱିଥ୍ ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଆପଣ PGDCA କିମ୍ବା DCA ଆପଣ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ କିମ୍ବା ରେଜିଷ୍ଟର୍ ଇନଷ୍ଟିଚ୍ୟୁଟ୍ରେ। ତା'ପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର 4ରେ ରହୁଛି ଆପଣଙ୍କର ରେଡ଼ିଓଗ୍ରାଫର ପାଇଁ, ରେଡ଼ିଓଗ୍ରାଫର ପାଇଁ ଦେଖନ୍ତୁ ରେଡ଼ିଓଗ୍ରାଫର ପାଇଁ ଯାହାର କି ନମ୍ବର ଅଫ୍ ପୋଷ୍ଟ ହେଉଛି 6ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ରେଡ଼ିଓଗ୍ରାଫର ପାଇଁ ଉଭୟ ମେଲ୍ ଏବଂ ଫିମେଲ୍ ମାନେ ଏଟାକୁ ଆବେଦନ କରିପାରିବେ। ଏଜ୍ ରହୁଛି 21ରୁ 60 ବର୍ଷ ଭିତରେ ହୋଇଥିବା ଦରକାର ଏବଂ କ୍ୱାଲିଫିକେସନ୍ କ୍ୟାଣ୍ଡିଡ଼େଟ୍ ମୋଷ୍ଟ ଅଫ୍ ଡିପ୍ଲୋମା, ଆପଣ ଡିପ୍ଲୋମା କରିଥିବା ଦରକାର ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି ଫ୍ରମ୍ AICT କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଇନଷ୍ଟିଚ୍ୟୁସନ୍ରେ। ତା'ପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର 5ରେ ରହୁଛି ଆପଣଙ୍କର ECG ଟେକ୍ନିସିଆନ୍ ପାଇଁ, ଯାହାର କି ନମ୍ବର ଅଫ୍ ପୋଷ୍ଟ ହେଉଛି 6ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି ଉଭୟ ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ। ଏଜ୍ ଦେଖନ୍ତୁ 21ରୁ 60 ବର୍ଷ ଭିତରେ ହୋଇଥିବା ଦରକାର ଏବଂ କ୍ୱାଲିଫିକେସନ୍ କ୍ୟାଣ୍ଡିଡ଼େଟ୍ ମୋଷ୍ଟ ହାଭ୍ ସାର୍ଟିଫିକେଟ୍ ଡିପ୍ଲୋମା ଫର୍ମ AICT କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଇନଷ୍ଟିଚ୍ୟୁସନ୍। ତ ଦେଖନ୍ତୁ ଏସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଆପଣ ମେଲ୍ ମାଧ୍ୟମରେ କିମ୍ବା ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର ହେବ, ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର ହେବ ଆପଣଙ୍କର ଡିଟେଲ୍, ପ୍ରୋଫାଇଲ୍ ଡିଟେଲ୍, ତା'ପରେ ଆପଣଙ୍କର ଫୋନ୍ ନମ୍ବର, ରିସେଣ୍ଟ 2ଟା କଲର୍, ପାସପୋର୍ଟ ସାଇଜ୍ ଫଟୋ, ଫଟୋ କପି ଅଫ୍ ସେଲ୍ଫ ଆଟେଷ୍ଟେଡ଼୍ ରିଲେଟେଡ଼୍ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍। ଦେଖନ୍ତୁ ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ମେଲ୍ ମାଧ୍ୟମରେ କିମ୍ବା ଆପଣଙ୍କୁ ଅଫ୍ଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ ମେଲ୍ ମାଧ୍ୟମରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଏଇଠି ଦେଖନ୍ତୁ ଅଛି ତା'ର ଗୋଟେ ଇମେଲ୍ ଆଇଡ଼ି, ସେଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଆପଣ ପଠାଇ ପାରିବେ ମେଲ୍ ମାଧ୍ୟମରେ SEPHRT1@gmail.com। ତା'ପରେ ଦେଖନ୍ତୁ କିମ୍ବା ଆପଣ ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କିମ୍ବା କୋରିଅର୍ ମାଧ୍ୟମରେ ବି ଆପଣ ଆବେଦନ କରିପାରିବେ ୱିଦିନ୍ 10 ଡେଜ୍ ଭିତରେ। ଦେଖନ୍ତୁ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟକୁ ଆପଣଙ୍କୁ ଏଇଠିକି ପଠାଇବାକୁ ପଡ଼ିବ। HR ମ୍ୟାନେଜର ସେଫର୍ଡ଼ HIG 17 ମାରୁତି ଭିଲ୍ଲା PO କିଡ଼ ସ୍କୋୟାର ପଟିଆ ଭୁବନେଶ୍ୱର, ଯାହାର କି ପିନ୍କୋଡ଼୍ ରହୁଛି 751024 ଏବଂ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ତା'ପରେ ଦେଖନ୍ତୁ ଏଇ ଅଛି ଆପଣଙ୍କର ଦରମା, ଆପଣ ଦେଖିପାରିବେ ଆପଣଙ୍କର ରେଡ଼ିଓଗ୍ରାଫର ଏବଂ ECG ଟେକ୍ନିସିଆନ୍ ପାଇଁ ରହିବ 19,469 ଟଙ୍କା ପର୍ ମନ୍ଥ ଏବଂ DO ପାଇଁ ଆପଣଙ୍କର ଦରମା ରହିବ 14,483 ଟଙ୍କା ପର୍ ମନ୍ଥ ଏବଂ HR ମ୍ୟାନେଜର ପାଇଁ ଆପଣଙ୍କର ଦରମା ନେଗ୍ଲିଜିବୁଲ୍ ରହିବ ପର୍ ଭୁବନେଶ୍ୱର ଅଫିସ୍ ପାଇଁ।
तो देखो यही सब पोस्ट को जो मैंने आवेदन करने को चाहते ऑल ओडिशा कैंडिडेट को आवेदन करेंगे किंतु यही सब क्वालिफिकेशन आपण दरकार एवं सीरियल नंबर टू रे जोड़ा रोचे अटेंडेंट यादव आप दशम जदि पास कर तो ताहले आपण आवेदन करेंगे उभय मेल एवं फीमेल माने। तो फ्रेंड्स यही आपण गोटे निजुक्ति सूचना जदि आपको भिडियोटी भल लगी गोटे लाइक शेयर एवं कमेंट करूँ आमर चैनल टेक टिप विथ सुनील को सब्सक्राइब कर दिंतु। धन्यवाद।